ସାଙ୍ଗମାନେ, ଚୋରଣୀଟି ଗୋଟେ ଦେଖନ୍ତୁ, କେମିତି ଏ ବୁଢ଼ାଠୁ ମୋବାଇଲ ଚୋରି କରିବାକୁ ତା ମୋବାଇଲରେ ଫଟୋ ଉଠେଇ ଦଉଛି। ଆଉ ସେ ବୁଢ଼ା ଲୋକଟି ପଛପଟକୁ ମୋବାଇଲଟି ଧରିଥିବାରୁ କିଛି ବି ଦେଖିପାରୁନି। ଆଉ ସେ ଚୋରଣୀଟି ଫଟୋ ଉଠେଇ ଦେଇକି ତା ୱାଲପେପରରେ ସେଟ୍ କରିଦଉଛି। ଆଉ ସେ ଚୋରଣୀଟି ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ କରୁଛି ଆଉ ସେ ବୁଢ଼ା ଅଙ୍କଲକୁ କହୁଛି, "ଆରେ ଏ ବୁଢ଼ା ଅଙ୍କଲ, ତମେ ଏ ବୟସରେ ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଆରେ କାହାକୁ କଣ କହୁଛ? କିଏ ଚୋରି କଲା? ତମ ହାତରେ ତ ଅଛି ମୋ ମୋବାଇଲ, ଆଉ ଜାଣିପାରୁନ କଣ?" ଆଉ ସେ ବୁଢ଼ା ଅଙ୍କଲ କହୁଛି, "ଆରେ ଏଟା ତ ମୋ ମୋବାଇଲ, ତମେ କଣ କହୁଛ ଏଟା ମୋର ବୋଲି? ଦେବେ ବୁଢ଼ା ମୋ ମୋବାଇଲ। ଶଳା, ଏ ବୟସରେ ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଦେଖିଲ, ଏଟା କାହା ଫଟୋ ଅଛି ମୋବାଇଲରେ?" ଆଉ ସେ ବୁଢ଼ା ଅଙ୍କଲ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। "ଆରେ ତମ ଫଟୋ କେମିତି ଆସିଲା? ମୁଁ ତ କିଛି ଜାଣିପାରୁନି। ମୁଁ କିନ୍ତୁ ସତ କହୁଛି, ଏଇଟା ମୋ ମୋବାଇଲ।" "ଥାଉ, ଆଉ ସତିଆ ଦେଖେଇବା ଦରକାର ନାହିଁ। ମୁଁ ଜାଣିଗଲି କିଏ ଚୋର। ଆରେ ତୁ ମୋ ଝିଅ ସମାନ ହବୁ, ଏମିତି କଣ ମୋ ସାଙ୍ଗରେ ବ୍ୟବହାର କରୁଛୁ? ଆରେ ଚୋରମାନଙ୍କ ସାଙ୍ଗରେ ଆଉ କେମିତି ବ୍ୟବହାର କରାଯାଏ ତୁ ମତେ ଶିଖେଇବୁ?" ଆଉ ଠିକ ସେଇ ଟାଇମରେ ଗୋଟେ ପିଲା ଆସି କହୁଛି, "ଆରେ ମ୍ୟାଡାମ, କଣ ହେଇଛି? କାହିଁ ସେ ବୁଢ଼ା ଲୋକ ସାଙ୍ଗରେ ପାଟିତୁଣ୍ଡ କରୁଛ?" "ଆରେ ବୁଢ଼ା ଅଙ୍କଲ ମୋ ମୋବାଇଲ ଚୋରି କରି ନେଇକି ଦେଖିଲ, ଏଇନା ମାନୁନି।" "ଆରେ ଏ ବୁଢ଼ା ଅଙ୍କଲ, ଏ ବୟସରେ ତୁମେ ପୁଣି ଚୋରି କରୁଛ, ତୁମକୁ ଲାଜ ଲାଗୁନି? ଆରେ ତମମାନେ ବୁଝୁନ କାହିଁକି? ମୁଁ ଚୋର ନୁହଁ। ଏଟା ତ ମୋ ମୋବାଇଲ, ମୋ ପୁଅ ମତେ ଦେଇଛି।" ଆଉ ଠିକ ସେଇ ଟାଇମରେ ତା ପୁଅ ଆସିକି ପହଞ୍ଚି ଯାଉଛି ଆଉ କହୁଛି, "ଆରେ ବାପା, କଣ ହେଇଛି? କାହିଁ ପାଟିତୁଣ୍ଡ କରୁଛ?" "ଆରେ ବାପା, ଦେଖୁନୁ, ତୁ ଦେଇଥିବା ମୋବାଇଲଟି ଏଇ ଝିଅଟି କହୁଛି ତାର ବୋଲି ଆଉ ମତେ ଚୋର ବୋଲି କହୁଛି।" "ହୋ ମ୍ୟାଡାମ, ଏଟା ତମ ମୋବାଇଲ ବୋଲି ପ୍ରମାଣ କଣ ରଖିଛ?" ଆଉ ସେ ଝିଅଟି କହୁଛି, "ଏଇ ଦେଖ, ୱାଲପେପରରେ ମୋ ଫଟୋ ଅଛି।" "ଆରେ ଖାଲି ଫଟୋ ଥିଲେ ଏଇଟା ତମ ମୋବାଇଲ ବୋଲି ପ୍ରମାଣ ହେଇଯାଏନି, ବୁଝିଲ? ମୁଁ ଏଇନା ସାଙ୍ଗେ ସାଙ୍ଗେ ଏଇଟା କାହା ମୋବାଇଲ ସ୍ପଷ୍ଟ କରିଦଉଛି, ରୁହ, ତମର କି ମୋ ବାପାର।" ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋରଣୀଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ତା ପୁଅ ଗୋଟେ ପ୍ଲାନ୍ କରୁଛି ଆଉ ତା ବାପା ମୋବାଇଲ କି ଫୋନ କରିଦଉଛି। ଆଉ ସେ ଝିଅଟି ଧରିଥିବା ମୋବାଇଲଟି ରିଙ୍ଗ ହେବାକୁ ଲାଗୁଛି ଆଉ ସେ ଚୋରଣୀଟି ଏକା ବେଳକେ ଧରା ପଡିଯାଉଛି। ଆଉ ସେ ଝିଅଟି କହୁଛି, "ଅଙ୍କଲ, ଅଙ୍କଲ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।"